ଆଜି ଶୁଣିକରି ବହୁତ ଖୁସି ଲାଗିଲା ଯେ ଅନରେବୁଲ ସିଏମ୍ ନବୀନ ପଟ୍ଟନାୟକ ସାର୍ ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି ଯେ ଓଡ଼ିଶାର ପଦ୍ମ ଆୱାର୍ଡିଜ୍ ମାନଙ୍କୁ ପ୍ରତ୍ୟେକ ମାସକୁ ଅନର୍ କରାଯିବ, ଯେଉଁ ଅନରାରିୟମ୍ ଦିଆଯିବ ବୋଲି, ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି। ଏବଂ ଏ ଐତିହାସିକ ନିଷ୍ପତ୍ତି ପାଇଁ ମୁଁ ଜଣେ ଆର୍ଟିଷ୍ଟ ହିସାବରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଅନରେବୁଲ ସିଏମ୍ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯେ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାର ପଦ୍ମ ଆୱାର୍ଡିଜ୍ ମାନଙ୍କ ପାଇଁ।